ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମିତା, ଗୁଡୁ ସ୍ମିତା କିଚେନ୍କୁ ଆପଣ ସମସ୍ତଙ୍କୁ ବିଗ୍ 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 welcome କରୁଛି। ଗଣେଶ ପୂଜା ଉପଲକ୍ଷେ ଆମ ଘରେ ଆଜି କାକରା ବନା ହେଇଛି, ତା'ର ରେସିପି ମୁଁ ଆଜି ଆଣିଛି। ରେସିପି ସେୟାର କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପିଠା ତିଆରି କରିବା ପାଇଁ ପ୍ରଥମେ ଗରମ ପାଣି ନେବା। କିଛି ସମୟ ଗରମ ହେଲା ପରେ ସେଥିରେ ମୁଁ 1 କେଜିର ସୁଜି ନେଇଛି, ସେଥିପାଇଁ 200 ଗ୍ରାମର ଚିନି ଏଥିରେ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ମିଶାଇବା। ପାଣିଟି ଯେତେବେଳେ ଭଲ ଭାବରେ ଗରମ ହେଇ ଫୁଟିଯିବ, ସେଥିରେ ଆମେ ଏବେ ସୁଜି ଆଡ଼୍ କରିବା। 1 କେଜିର ଏଠି ସୁଜି ନିଆହେଇଛି। ସୁଜିକୁ ଦେଲାବେଳେ ଭଲ ଭାବରେ ଗୋଳେଇ ଗୋଳେଇକି ଦେବେ, ନହେଲେ ବିଣ୍ଡା ହେଇଯିବ ସୁଜି, ପିଠାଟି ଭଲ ହେବନି ବିଣ୍ଡା ହେଇଗଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଭଲ ଭାବରେ ତାକୁ ଜନ୍ତିବା। ହାତ ଜମା ବି ଖାଲି ରଖିବାନି, ଭଲ ଭାବରେ ସୁଜିକୁ ଜନ୍ତିବା। ଯେତେବେଳେ ସୁଜିରୁ ପାଣି ସବୁ ଶୁଖିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା, ତାପରେ ପୁଣି ଜନ୍ତିବା। ଯେମିତି ଜନ୍ତିଲା ବେଳେ ଦେଖିବେ ଯେମିତି ସୁଜି ବିଣ୍ଡା ନ ହୁଏ। ଏବେ ଦେଖନ୍ତୁ, ସୁଜି ଭଲ ଭାବରେ ଜନ୍ତି ହେଇଗଲାଣି ଆମର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ପୁର ଷ୍ଟାର୍ଟ କରିବା। ପୁର ପାଇଁ ଏଥିରେ 2ଟା ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ ଭାଙ୍ଗିକି ପାଣି ସବୁ ସେଥିରୁ ଭଲ ଭାବରେ କାଢ଼ିଦେବା। ନଡ଼ିଆ ବହୁତ ଭଲ ଥିଲା। ଏବେ ଚାଲନ୍ତୁ କୋରଣାରେ ଭଲ ଭାବରେ କୋରିଦେବା ନଡ଼ିଆକୁ। ନଡ଼ିଆ ସବୁ କୋରା ସରିଲାଣି। ଏବେ ଚାଲନ୍ତୁ ଯେଉଁ ଜନ୍ତୁଣୀ ଜନ୍ତିଥିଲେ ତାକୁ ଏବେ କାଢ଼ିକି ଚକଡ଼ିବା। 5ରୁ 7 ମିନିଟ୍ ରଖିଦେବା, ତାପରେ ତାକୁ ଚକଡ଼ିବା ଟିକେ ଟିକେ ପାଣି ଦେଇକି। ବେଶୀ ସମୟ ରଖିବେନି, ପୁରା ଥଣ୍ଡା ହେବା ଯାକେ ରଖିବେନି, ନହେଲେ ଜନ୍ତୁଣୀ ଟାଣ ହେଇଯିବ। ଦେଖିପାରୁଥିବେ, ଟିକେ ବି ତା ଦେହରେ ମୁଣ୍ଡା ମୁଣ୍ଡା ନଥିଲା, ପୁରା ଭଲ ସଫ୍ଟ ଥିଲା, ଚକଡ଼ିବାକୁ ବି ବହୁତ ସହଜ ହେଉଥିଲା। ଟିକେ ଟିକେ ପାଣି ଦେବେ, ଭଲ ଭାବରେ ଚକଡ଼ି ଦେବେ। ଏବେ ସବୁ ଜନ୍ତୁଣୀ ଚକଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏବେ ଚାଲନ୍ତୁ ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଯେଉଁ ନଡ଼ିଆ ରଖିଥିଲେ ତାକୁ ଟିକେ ଭାଜିଦେବା। ଏଠି ମୁଁ 2ଟା ଯାକ ନଡ଼ିଆ ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ମୁଁ 150 ଗ୍ରାମ ଭଳି ଚିନି ଦେଇଛି। ଆମେ ଜନ୍ତୁଣୀରେ ଦେଇଥିଲେ ଚିନି, ଏବେ ପୁରରେ ଦେଇଦେବା ଚିନି। ଏବେ ଭଲ ଭାବରେ ଦେଇକି ପୁରକୁ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ, ପୁର ଏବେ ହେଇଗଲାଣି। ସେଥିରେ ଟିକେ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ କରି ଦେଇଦେବା, ଆଉ ପୁରକୁ ଏବେ କାଢ଼ି ଆଣିବା ଆଉ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଯାଇଛି ପୁରଟି, ଚାଲନ୍ତୁ ପିଠାକୁ ଗଢ଼ିବା। ଦେଖିପାରୁଥିବେ, ଟିକେ ଟିକେ ପାଣି ହାତ ଦେଇକିନା ଏମିତି ଜନ୍ତୁଣୀ ନେଇକିନା ପିଠାକୁ ଭଲ ଭାବରେ ଗଢ଼ିବା। ଦେଖିପାରୁଥିବେ, ପିଠା ଗଢ଼ିଲା ବେଳେ ଦେଖିବେ ଯେମିତି ତା ମଝି ଭାଗଟା ପତଳା ନ ହୁଏ, ନହେଲେ ପିଠା ଫାଟିବ। ଏବେ ସେଥିରେ ପୁର ଦେଇ ଭଲ ଭାବରେ ଗୋଲ ଗୋଲ କରି କାଢ଼ିବା, ଆଉ ଯେଉଁ ଆଣଟା ବଳୁଛି ସେଥିରେ ଦେବାନି, ତାକୁ ଆମେ କାଢ଼ିଦେବା ଭଲ ଭାବରେ। ତାକୁ ଦେଖିପାରୁଥିବେ, ଟିକେ ବି ସ୍କ୍ରାଚ୍ ନାହିଁ, ଭଲ ଭାବରେ ପିଠା ଗୁଡ଼ା ଗଢ଼ି ହେଇଯାଇଛି। ଚାଲନ୍ତୁ, ଏତିକି ପିଠା ଗଢ଼ା ସରିଲାଣି, ଏବେ ତାକୁ ଛାଣିବା। ଛାଣିବା ପାଇଁ ମୁଁ ହାଫ୍ ଲିଟର ତେଲ ନେଇଛି। ତେଲ ଯେତେବେଳେ ପୁରା ଗରମ ହେଇଗଲାଣି, ଦେଖିପାରୁଥିବେ, ଏବେ ଆମେ ସେଥିରେ ପିଠା ଦେବା। ମୁଁ ପ୍ରଥମ ଭାରିରେ ଅଳ୍ପ ପିଠା ଦେଉଛି। ତେଲ ଯେତେବେଳେ ପୁରା ଗରମ ହେଇଯିବ, ଆମେ ଅଧିକା ପିଠା ଦେଇ ଛାଣିବା। ହାଇ ଫ୍ଲେମ୍ ରଖିକିନା ପିଠା ଗୁଡ଼ାକୁ ଛାଣିବା। କିଛି ସମୟ ପରେ ପିଠା ଖଡ଼ିକାରେ ତାକୁ ଏପଟ ସେପଟ କରିବା। ଦେଖିକି ଏପଟ ସେପଟ କରିବେ, ନହେଲେ ସ୍କ୍ରାଚ୍ ଆସିବ ପିଠାରେ, ଫାଟିଯିବ ପିଠା। ପିଠା ଏବେ ଦେଖିପାରୁଥିବେ, ହେଇଗଲାଣି ଭଲ ଭାବରେ, ଗୋଲ୍ଡେନ୍ କଲର୍ ପୁରା ଆସିଗଲାଣି। ଏବେ ଚାଲନ୍ତୁ, ପିଠାକୁ ଛାଣିକି ଗୋଟେ ପାତ୍ରରେ ପେପର୍ ପକାଇ ରଖିଦେବା। ଏବେ ଆଉ ଗୋଟେ ଭାରି ପିଠା ଦେବା। ଏମିତି ଭାବରେ ସବୁ ପିଠାକୁ ଆମେ ଛାଣିବା। ଦେଖିପାରୁଥିବେ, ପିଠା ବି ହେଇଗଲାଣି। ଏବେ ଏ ପିଠାକୁ ଛାଣିକି ରଖିଦେବା। ଏମିତି ସବୁ ପିଠାକୁ ଛାଣିଦେବା। ସାଙ୍ଗମାନେ, ଗଣେଶ ପୂଜାରେ ଆପଣମାନେ କ'ଣ କଲେ, କେଉଁ ରେସିପି କଲେ, ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲରେ କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।